ନମସ୍କାର ଦର୍ଶକ ବନ୍ଧୁ, ଅଲ୍ଟସ୍ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓଟିରେ ତୁଳସୀ ପାୱାରର ଉପକାରିତା ବିଷୟରେ କିଛି କହିବି। ବନ୍ଧୁଗଣ, ତୁଳସୀ ପାୱାର ସୁସ୍ଥ ବ୍ୟକ୍ତିମାନଙ୍କ ପାଇଁ ଅମୃତ ତୁଲ୍ୟ କାମ କରିଥାଏ ଏବଂ ରୋଗୀମାନଙ୍କ ପାଇଁ ରୋଗମୁକ୍ତିର କାମ କରିଥାଏ। ଅନେକ ରୋଗର ପ୍ରତିକାର ତଥା ପ୍ରତିରୋଧ ପାଇଁ ଏହା ବେଶ୍ ଉପଯୋଗୀ। ଆଜିକାଲି ଲୋକମାନଙ୍କୁ ଅନେକ ରୋଗର ଶିକାର ହୋଇଥାନ୍ତି, ଯଦ୍ୱାରା ସେମାନଙ୍କର 40ରୁ 50% ଟଙ୍କା ଚିକିତ୍ସା ପାଇଁ ଔଷଧରେ ବ୍ୟୟ ହୋଇଥାଏ। କିନ୍ତୁ ଆପଣଙ୍କ ଘରେ ଯଦି ତୁଳସୀ ପାୱାର ଅଛି, ତେବେ ଆପଣଙ୍କୁ ଚିନ୍ତା କରିବାର କିଛି ଦରକାର ନାହିଁ। ତୁଳସୀ ପାୱାର ପାଞ୍ଚ ପ୍ରକାରର ତୁଳସୀକୁ ମିଶାଇ ପ୍ରସ୍ତୁତ କରାଯାଇଛି, ଯଥା ରାମ ତୁଳସୀ, କସ୍ତୁରୀ ତୁଳସୀ, ଶ୍ଵେତ ତୁଳସୀ, କୃଷ୍ଣ ତୁଳସୀ ଓ ବଣ ତୁଳସୀ। ବିଶେଷ ପ୍ରକାରର ପ୍ରକ୍ରିୟା ଦ୍ୱାରା ଏହି ପଞ୍ଚ ତୁଳସୀରୁ ତେଲ ବାହାର କରି ତୁଳସୀ ପାୱାର ପ୍ରସ୍ତୁତ କରାଯାଇଛି। ଏହା ସଂସାରର ସବୁଠୁ ଭଲ antibacterial, antioxidant, antiseptic, anti flu, anti inflammatory, anti aging, antibiotic ଏବଂ ଆଣ୍ଟି ଡିଜିଜ୍ ଅଟେ। ଏହାର ପ୍ରୟୋଗ ଦ୍ୱାରା ଆମକୁ ଅନେକ ରୋଗରୁ ମୁକ୍ତି ମିଳିଥାଏ, ଯେପରିକି ଥଣ୍ଡା, କାଶ, ଜ୍ୱର, ନିମୋନିଆ, କବ୍ଜ, ଅତିସାର, ଗ୍ୟାସ୍, ଆଲର୍ଜି, ଜଲନ, ମୂତ୍ର ରୋଗ, ଆଖିରେ ଯନ୍ତ୍ରଣା, ବ୍ଲଡ ପ୍ରେସର, କୁଣ୍ଡିଆ, ମୁଣ୍ଡବ୍ୟଥା, ପାଇରିଆ, ଦାନ୍ତରୁ ରକ୍ତ ପଡ଼ିବା, କ୍ଳାନ୍ତ ହେବା, ବୀର୍ଯ୍ୟ କମିବା, ମୋଟାପଣ ଆଦିରୁ ମୁକ୍ତି ମିଳିଥାଏ। ଭୋଜନ ପରେ ଗୋଟିଏ ବୁନ୍ଦା ତୁଳସୀ ପାୱାର ସେବନ କଲେ ପେଟ ସମ୍ବନ୍ଧୀୟ ସମସ୍ତ ରୋଗ ଭଲ ହୋଇଥାଏ। ତୁଳସୀ ପାୱାର ଅଙ୍ଗ ପ୍ରତ୍ୟଙ୍ଗକୁ ସ୍ଫୂର୍ତ୍ତିବାନ ବନାଇଥାଏ। ତୁଳସୀ ପାୱାର ସେବନ କରିବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ ଓ ଶରୀରରେ ଲୋହିତ ରକ୍ତ କଣିକା ବା ହିମୋଗ୍ଲୋବିନକୁ ମଧ୍ୟ ଏହା ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାକୁ ଛୋଟରୁ ବଡ଼ ଯାଏଁ, ସ୍ତ୍ରୀରୁ ପୁରୁଷ ସମସ୍ତେ ବ୍ୟବହାର କରିପାରିବେ। ଯଦି କାନରେ ଯନ୍ତ୍ରଣା ହୁଏ ତ କାନରେ ଏକ ଟୋପା ପକାଇଲେ କିମ୍ବା ଯଦି ଦାନ୍ତ ବିନ୍ଧା ହୁଏ ତ ତୁଳାରେ ଗୋଟିଏ ଟୋପା ତୁଳସୀ ପାୱାର ଲଗାଇଲେ ତୁରନ୍ତ ଉପଶମ ମିଳିଥାଏ। ଗର୍ଭବତୀ ମହିଳା ଯଦି ବାରମ୍ବାର ବାନ୍ତି କରୁଥାନ୍ତି କିମ୍ବା ଖାଇବାକୁ ଅନିଚ୍ଛା ପ୍ରକାଶ କରନ୍ତି, ତେବେ ତୁଳସୀ ପାୱାର 5ରୁ 10 ବୁନ୍ଦା ପାଣିରେ ମିଶାଇ ଦେଇଦିଅନ୍ତୁ। ଖାଦ୍ୟ ଖାଇବା ଚାଲୁ କରିଦେବେ ଓ ବାନ୍ତି ମଧ୍ୟ ଆସିବା ବନ୍ଦ ହୋଇଯିବ। ପାଣିରେ ଏହାକୁ 2ରୁ 5 ବୁନ୍ଦା ମିଶାଇ ପିଇଲେ ଏହା ପାଣିକୁ ବିଶୁଦ୍ଧ ବନାଇଥାଏ। ଶେଷରେ ମୁଁ ଏତିକି କହିବି ଯେ ସୁସ୍ଥ ବ୍ୟକ୍ତି ସୁସ୍ଥ ରହିବା ପାଇଁ ଓ ରୋଗୀ ବ୍ୟକ୍ତି ଜଲ୍ଦି ରୋଗମୁକ୍ତ ହେବା ପାଇଁ ଆପଣ ନିଶ୍ଚିତ ଅଲ୍ଟୋସର ତୁଳସୀ ପାୱାର ବ୍ୟବହାର କରନ୍ତୁ। ଧନ୍ୟବାଦ, ଆପଣଙ୍କ ଅତି ମୂଲ୍ୟବାନ ସମୟକୁ ଦେଇଥିବା ଯୋଗୁଁ।